ବିକ୍ରମ ଆରୁଙ୍କ ବିଭାଗରେ ବଡ଼ ଦୁର୍ନୀତି। ପଦାକୁ ଆସିଲା ବିଭାଗର ବଡ଼ କେଳେଙ୍କାରୀ। ଚାରା ରୋପଣ ନାଁରେ ଖାଇଗଲେ କି କୋଟି କୋଟି ଟଙ୍କା। ଚାରା ରୋପଣ ସ୍ଥାନ ତ ପଡ଼ିଆ, ହେଲେ ଗଛ ଗଲା କୁଆଡ଼େ? ମିଳିମିଶି ସୁହା କରିଦେଲେ କି କୋଟି କୋଟି ଟଙ୍କା। କାମ୍ପା ଯୋଜନା ମାଧ୍ୟମରେ ରାଜ୍ୟକୁ ଆସିଥିବା ଅର୍ଥରେ ହୋଇଛି କି ବଡ଼ ଧରଣର ଦୁର୍ନୀତି? କେବଳ କାଗଜ କଲମରେ ଲାଗିଛି ଚାରା। ଚାରା ଲାଗିଥିବା ସ୍ଥାନରେ ଗଛ ନାହିଁ, ହେଲେ ରାଜ୍ୟ ତହବିଲରେ ଚାରା ରୋପଣ ନାଁରେ ହୋଇଛି ବଡ଼ ଦୁର୍ନୀତି। ନଜର ପକାନ୍ତୁ ଏହି ଫଳକ ଉପରେ। ଏ ହେଉଛି ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀର ଡେଲାଙ୍ଗ ବ୍ଲକର ରେଙ୍ଗୋଳ ପଞ୍ଚାୟତ ଓରାଗଡ଼ ପାହାଡ଼ଠାରେ 10,000 ଚାରା ରୋପଣ ହୋଇଥିବାର ଫଳକ ଲାଗିଛି। ସେହିପରି ସୁଜନପୁର ପଞ୍ଚାୟତ ବିଶ୍ୱନାଥ ମୁଣ୍ଡିଆ ପାର୍ଶ୍ୱ ଟାଙ୍ଗିଣୀ ମୁଣ୍ଡିଆଠାରେ 16,000 ଚାରା ରୋପଣ ହୋଇଥିବା ଫଳକ ଲାଗିଥିବା ବେଳେ ଗଡ଼ ବେଗୁନିଆପଡ଼ାସ୍ଥିତ ବଣି ବକ୍ରେଶ୍ୱର ମହାଦେବଙ୍କ ମନ୍ଦିର ପାର୍ଶ୍ୱ ମୁଣ୍ଡିଆ ଏବଂ ସଂରକ୍ଷିତ ଅଞ୍ଚଳରେ 2,000 ଚାରା ଲାଗିଥିବା ଡେଲାଙ୍ଗ ବନ ବିଭାଗ ଦ୍ୱାରା ଫଳକ ଲଗାଯାଇଛି। ହେଲେ ଯେତିକି ଚାରା ରୋପଣ ହୋଇଥିବା ଦର୍ଶାଯାଇଛି ସେତିକି ଗଛ ବାସ୍ତବରେ ନାହିଁ, ଯାହାକୁ ନେଇ ସାଧାରଣରେ ପ୍ରକାଶ ପାଇଛି ଅସନ୍ତୋଷ ଆଉ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ହୋଇଛି ଦାବି। 10,000,000 ଗଛ ଲାଗିନି, ଆଉ ଯେଉଁ ଗଛ ଲାଗିଛି ସେଗୁଡ଼ା ସବୁ ଆଉ ସୁରକ୍ଷିତ କିଛି ନାହିଁ। କିଏ ଖାଉଛି ତ ଗାଈ ଗୋରୁ ଖାଉ, ଛେଳି ମେଣ୍ଢା ଖାଉଛନ୍ତି, କିଏ କଲେ ତ ଗଛ ଓପାଡ଼ି ଦେଲା, ତାଙ୍କର ସୁରକ୍ଷିତ ଜଗାତରେ କିଛି ନାହିଁ ଆଜ୍ଞା। ଆଜ୍ଞା, 10,00,000 ଗଛ ଲଗାଇବା କଥା କହିକିରି 10,000 ଗଛ ବି ଲାଗୁନି। ଏଠି ପଇସା ପତ୍ର ଲୋକମାନେ ବି କାମଦାମ କରୁଛନ୍ତି, ପଇସା ପତ୍ର ଦେଉଛନ୍ତି ନଦୀ ଆଜ୍ଞା ଆମେ କହିପାରିବୁନୁ। ଲୋକ ବି ପ୍ରାୟ ଶୁଣୁଛୁ ଫରେଷ୍ଟ ଅଫିସରେ କାମ ହେଉଛି, ଲୋକମାନଙ୍କୁ ପଇସା ମିଳୁଛି, କିନ୍ତୁ ଲୋକମାନେ ବି କହୁଛନ୍ତି 6 ମାସ 7 ମାସ କାମ କଲାପରେ ବି ପଇସା ମିଳୁନି। ଆମର ଆଭିନ୍ୟୁ କଥା ଆପଣ କହୁଛନ୍ତି, ଆଭିନ୍ୟୁରେ ଗଛ ସର୍ଭାଇଭାଲ ପରସେଣ୍ଟ ଭଲ ଅଛି, କିନ୍ତୁ ଯାହା କାଜୁଆଲିଟି ହୋଇଛି ବର୍ତ୍ତମାନ ନେକ୍ସଟ ଆମର ଯେଉଁ ଜୁଲାଇ ମାସରେ ସେଟା ରିପ୍ଲେସ୍ କରାଯିବ। ଆଉ ୱାଟରିଂ କଥା ଆପଣ କହୁଛନ୍ତି, ୱାଟରିଂଟା ଅବଶ୍ୟ ଟିକେ ବିଳମ୍ବରେ ଦିଆଯାଇଛି, କିନ୍ତୁ ୱାଟରିଂ କରାଯାଉଛି। ଆଉ ଏ ଦୃଶ୍ୟ ହେଉଛି ରାଜ୍ୟ ରାଜନୀତିର ଗୁରୁତ୍ୱ ବହନ କରୁଥିବା ଯାଜପୁର ଜିଲ୍ଲାର। ଏଠି ମଧ୍ୟ ସମାନ ଅବସ୍ଥା। ସାରା ଜିଲ୍ଲାରେ ଚାରା ରୋପଣ ନାଁରେ ହୋଇଛି ବଡ଼ ଦୁର୍ନୀତି। ଉଭୟ ଦାନଗଦୀ ବ୍ଲକ ଓ ସୁକିନ୍ଦା ବ୍ଲକରେ ବୃକ୍ଷ ରୋପଣ ନାଁରେ ବଡ଼ ଦୁର୍ନୀତି, ଡିଏମ୍ ଫଣ୍ଡର ହୋଇଛି ଚଳୁ। ଆଉ ଓଡ଼ିଶା ବନ ଉନ୍ନୟନ ନିଗମ ନାଁରେ ଆସିଛି ବଡ଼ ଅଭିଯୋଗ। ଆଉ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଖୋଲିଦେଇଛି ବନ ବିଭାଗର ବଡ଼ ଗୁମର। ଆଉ ପଦାରେ ପଡ଼ିଛି ଖୋଦ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ବିଭାଗରେ କେମିତି ଚାଲିଛି କାମ। ତଥ୍ୟ କହୁଛି ଡିଏମ୍ଏଫ୍ ପାଣ୍ଠିକୁ ଓଏଫ୍ଡିସି ଜରିଆରେ 4 ବନୀକରଣ ପାଇଁ 1,000,000 କୋଟିର ବ୍ୟୟପରାଧ ହେଲା, ହେଲେ ଏଠି ବିପୁଳ ଅର୍ଥ ବିନିଯୋଗ ଅନୁପାତରେ ବନୀକରଣ ଠିକ୍ ଭାବେ ହୋଇନଥିବା ଦେଖିବାକୁ ମିଳିଛି। ସୁକିନ୍ଦା ବ୍ଲକ ସୁକିନ୍ଦାଠାରୁ ଅଶୋକଝର, ସୁକିନ୍ଦାଠାରୁ ହାତୀବାରୀ, ଆମ୍ବସର ଛକଠାରୁ ଢେଙ୍କାନାଳ ଜିଲ୍ଲା ସୀମାନ୍ତ ଏବଂ ବଙ୍ଗଳା ଛକଠାରୁ ହାତୀବାରୀ ରାସ୍ତାରେ ମଧ୍ୟ ସମାନ ଦୁର୍ନୀତିର ଅଭିଯୋଗ। ସ୍ଥାନୀୟ ବିଧାୟକ ଏବଂ ତାଙ୍କ ନିଜର ପାଖାପାଖି ଲୋକ ଯେଉଁମାନେ ଅଛନ୍ତି, ନେଇଥିଲା ବନୀକରଣ ନାଁରେ ଟଙ୍କାକୁ ହ୍ୟାଣ୍ଡେଲ କରିଥିଲା, ସେମାନେ ସବୁ ନିଜ ପାଟିରେ ପକାଇ ଦେଇଛନ୍ତି। ସରକାର ଉଚିତ ତଦନ୍ତ କଲେ ସେହି ପ୍ରକାର ଯେଉଁ ଅର୍ଥ ହରିଲୁଟ ହୋଇଛି, ଏ ଯେଉଁ ପ୍ରକାର ବ୍ୟବସ୍ଥା ଗଛ ଲଗା ନାଁରେ ଦୁର୍ନୀତି ଯେଉଁ କହୁଛନ୍ତି, ସେ ଦୁର୍ନୀତି ପଦାପଦ ନିଶ୍ଚିତ ହେବ। ନା ଆମେ ଗଛ ତ ବିଲକୁଲ ନାହିଁ, ଦୁଇ ସାଇଡ଼ ଯାଉନାହାନ୍ତି ବୁଲିବା, ଯେ ପୁରା ତିତିରି ଗୋବର୍ଦ୍ଧନ ପର୍ଯ୍ୟନ୍ତ କି କେଉଁଠି ଗଛ ନାହିଁ, ମିଛ କଥା ସବୁ ଏଟା ଖାଇଦେଇଛନ୍ତି, ପଇସା ଗଛ ଲଗାଇ ନାହାନ୍ତି ସବୁ ଖାଇଦେଇଛନ୍ତି। ସେ ବିଷୟରେ ଡିଏମ୍ଏଫ୍ର ଲୋକ ଆମର ଯିଏ ଇନଚାର୍ଜ ଅଛନ୍ତି ପ୍ଲାଣ୍ଟେସନ୍ର, ସେମାନେ ଗଛ ଗଣିଲା ପରେ ଯାହା କହିହେବ, ଆମେ ଅଫିସିଆଲି କିଛି କହିପାରିବୁ। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ସମାନ ଅଭିଯୋଗ। ବନୀକରଣ ନାଁରେ କୋଟି କୋଟି ଟଙ୍କା ହଡ଼ପ, ସରକାରୀ ଟଙ୍କାକୁ ହଡ଼ପ କରୁଛନ୍ତି ବନ ବିଭାଗର ବାବୁମାନେ। ଓଲୁଣ୍ଡା ବନାଞ୍ଚଳରେ ହୋଇଛି କୋଟି କୋଟି ଦୁର୍ନୀତି। ଲଣ୍ଡା ପାହାଡ଼ରେ ବନୀକରଣ ପାଇଁ କାମ୍ପା ଯୋଜନାରେ ଟଙ୍କା ଖର୍ଚ୍ଚ ହୋଇଛି, ହେଲେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ଗଛମାନଙ୍କର କି ଅବସ୍ଥା। ଅନେକ ସ୍ଥାନରେ କେବଳ ଗାତ ଅଛି, ଅନେକ ଗଛ ମରିଗଲାଣି। ପୁଣି ଫଳକରେ ଲେଖା ଅଛି 15 ହେକ୍ଟର ଜାଗାରେ 24,000 ଚାରା ରୋପଣ ହୋଇଛି, ହେଲେ ବାସ୍ତବରେ ସ୍ଥିତି କ'ଣ ଏ ଭିଜୁଆଲ ହିଁ ବୟାନ କରୁଛି। ଆଉ ସୂଚନା ଅଧିକାର ଆଇନ ଏଠି ବି ଖୋଲିଛି ବଡ଼ ଗୁମର। ପ୍ରଥମେ ଫଳକରେ 25 ହେକ୍ଟର ଜମିରେ ଚାରା ରୋପଣ କରିଥିବା ଲେଖାଥିବା ବେଳେ ଆର୍ଟିଆଇ ମାଗିବା ପରେ 15 ହେକ୍ଟର ଜମିରେ ଗଛ ଲଗାଯାଇଥିବା ଲେଖା ହୋଇଛି, ଯାହାକି ବଡ଼ ଦୁର୍ନୀତିର ଗନ୍ଧ ବାହାରୁଥିବା ବେଳେ ତଦନ୍ତ ପାଇଁ ଦାବି ହୋଇଛି।
15 ହେକ୍ଟର ରିପୋର୍ଟ ଦେଇଛନ୍ ଆଉ 15 ହେକ୍ଟର ବୋର୍ଡ଼ରେ ଲେଖିଛନ୍, ଆଉ କେନ୍ ହେଡ଼୍ର କେତେ ଟଙ୍କା ବି ସେଟା ବି ନାଇଁ ଲେଖେ। ଆଲଟ୍ମେଣ୍ଟ କେତେ ଟଙ୍କା ଯଦି ବୋଲିକି ମୁଁ ଯେତେବେଳେ ରିପୋର୍ଟ ମାଗିଲି ଆଲଟ୍ମେଣ୍ଟ ବି ରିପୋର୍ଟ ନାଇଁ ଦେଇ ମୋତେ, ତାର ହୁଣ ଭୁଲ ତଥ୍ୟ ଦେଇଛନ୍। ମୁଁ ଥରେ ଡିପୋ ପାଖରେ ଅପିଲ୍ କରୁଛି, ଯତ୍ନ ନେବା କଥା ସେ ଯତ୍ନ ଠିକ୍ରେ ନାଇଁ ନେବା, ଯାହାର ଦ୍ୱାରା କି ଗଛ ବହୁତ ପରିମାଣରେ ମରିଯାଇଛେ। ତାପରେ କାଁ ହେଉଛି ଇଟା ମରିଗଲା ପରେ ଫେନି ଗଛ ଜଗା ହେବା, ଫେନି ସେତାକେ ପଇସା ଖୁଆ ହେବା, ଏମିତି ଖାଇକିନା ଏଇଟା ଗୋଟେ ମାନେ ଦୁର୍ନୀତି ହିଁ ଚାଲିଛି। ରାଜ୍ୟ ସାରା ଏମିତି ସ୍ଥିତି, ଚାରା ରୋପଣ ନାଁରେ କୋଟି କୋଟି ଟଙ୍କା ହରି ଲୁଟ୍, ଆକ୍ସନ୍ ନେବେ କି ସରକାର? ବିରଇନପୁର ସହ ପିପିଲିରୁ ଦୁର୍ଗା ମାଧବ ପରିଡ଼ା, ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନ ଓ ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।